ତମର ଯୋଉ ଗ୍ରୁପ ବନଉଛ, ତାଲିମ ନିଅ, ଟ୍ରେନିଂ ନେଇଛ ନା ନାଇଁ? ସେ ତ କହିଲେ ଆମେ ଟ୍ରେନିଂ ନେଇନୁ, ଲୋନ୍ ଆଣୁଛୁ, ଲୋନ୍ ପଇସା ଗୁଡା କଣ କରୁଛ? କଣ ଭାଗ କରି କରି ତ ଯାର ତାର କାମ କରି କରି ତାରକ ଯେ ଯେଟା କାମରେ ଲଗାଉଛି ଲଗାଉଛି ଆରୁ। ତମେ ତମର ତମ ନିଜ କାମରେ କୋଉଥିରେ ଲଗଉଛ? ନିଜ କାମ ପନିପରିବା କରୁଛୁ। ବିକ୍ରି କରୁଛ? ବିକ୍ରି କରୁଛୁ। ଆଚ୍ଛା, କୋଉଠି ବିକ୍ରି କରୁଛ? ଫୁଲବାଣୀ ବଜାରରେ। ଖାଲି ପନିପରିବା, ଆଉ କିଛି ଜାଣିନ? ଆଉ କିଛି ଜାଣୁ, ଆରୁ ବିଲ ଲଗାଉଛୁ। ଆଚ୍ଛା, ତମେ ତମେ ଟ୍ରେନିଂକୁ ଯାଇଥିଲ? ଯେଉଁ ତମ କାବେରୀ ଗ୍ରୁପ ଅଛି, ଗ୍ରୁପରେ ମାସକୁ କେତେ ଥର ମିଟିଂ କର? ତିନିଥର ମିଟିଂରେ କ'ଣ କ'ଣ କର? କ'ଣ କରବୁ ଆରୁ, ଯାହା ଯାହା ମିଟିଂରେ କହୁଛନ୍ତି ସେ ସଭାପତି ସେକ୍ରେଟେରୀ ତା ଶୁଣୁଛ? ଖାଲି ଶୁଣୁଛ, ତ କାମରେ ଲଗାଉନ? କାମରେ ଆର କାଳା ଲଗାଇବ? ଗାଁରେ ଯେଉଁ ହସ୍ପିଟାଲ ନାହିଁ, ସେଇଥିପାଇଁ କେତେ ହଇରାଣ ହେବାକୁ ପଡ଼ୁଛି? ଚାପା ହଇରାଣ ହେବାକୁ ପଡ଼ୁଛି, ଆର କିଛି ତ ନାହିଁ, ଆମର ବାଟଘାଟ ତ କେତେ ଅବସ୍ଥା, ଆଉ ଆମେ କ'ଣ କରିବୁ? ଯିବାକୁ ଭାରି ଅବସ୍ଥା ହେଉଛି ଯେ, ଜ୍ୱରରେ ପଡ଼ିଲେ ପଡ଼ି ଖାଇଛି, ଆଉ ଭୁଇ କରିବି ତ ନାଇଁ ହେଉଛି, ଭୁଇ କରିବି ନାଇଁ ହେଉନାହିଁ, କେନ ବି କାଢ଼ା ଆର ଗାଡ଼ି ମଟର ପଠାଇଲେ ବି ଆର ଗାଡ଼ି ମଟର ଆଇବାକୁ ନାହିଁ, ବହୁତ ପଇସା ନେଇ ଯାଉଛନ୍ତି, ଆମେ ଯିବାକୁ ପଡ଼ିବ ଅବସ୍ଥା ହେଉଛି। ଆର ସମସ୍ତଙ୍କ ଘରେ ଇଏ ଅଛି, ପାଇଖାନା ସୁବିଧା ଅଛି? ହଁ, ଲେଟ୍ରିନ୍ କରିଛନ୍ତି, ଏବେ କରିଛନ୍ତି, ଆରୁ ଏବେ କରୁଛନ୍ତି, ସମସ୍ତେ ଯାଉଛ? କଣ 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 କହିଲ? କଣ ଲେଟ୍ରିନ୍ ର ପଇସା ଦେଇନାହାନ୍ତି ପରା, ଝିଅ ମାନେ କାମ କରୁଥିଲେ। ଆଚ୍ଛା, ତମେ ସବୁ କାମ କରୁଥିଲ? ହଁ, କାମ କରୁଥିଲେ। ସେ ପଇସା ପାଇନ? ନାଇଁ। ନାଇଁ, କାହାକୁ କହିଛ ୟାକୁ ପଇସା ପାଇନୁ ବୋଲି? ଯିଏ କାମ ଲଗେଇଲେ ସେ ଏମିତି କହିଲେ, ଚିଠି ବି ଲେଖିକରି ଦେଲେ, ତାପରେ ବି ସେ ମୁଇଁ ଆସିବି ବୋଲି କହିଲା, ଲେବର ଅଫିସକୁ ଯାଇଥାଉ ବୋଲେ ଲେବର ଅଫିସକୁ ଗଲେ, ତଥାପି ମଧ୍ୟ ସେ ଲୋକ ଆସିଲା ନାହିଁ। ମାନେ ନିଜ ଘରେ ଯେଉଁ କର୍ମ ସଂସ୍ଥାନ ଯେଉଁ ପାଇଲ, ଯେଉଁ ରୋଜଗାର କରିବା ପାଇଁ ଯେଉଁ ସେ କଣ୍ଟ୍ରାକ୍ଟର ନେଇକି ଯାଇଥିଲେ? ଆଚ୍ଛା, କଣ୍ଟ୍ରାକ୍ଟର କ'ଣ କହୁଛି ଏବେ? ସେ ଦେବି ବୋଲି କହୁଛି କି ଆସୁ ନାହିଁ, କିଛି ନାହିଁ ହେଲେ ସେ ଲୋକ ଆର କେଉଁ ଗାଁର ସେ ଲୋକ ବି ଜାଣି ନାହିଁ ଚିହ୍ନି ନାହିଁ, ଆସିକରି ସେ ଏଇନେ କାମ କଲା, ତମେ କର ବୋଇଲା, ହଁ ବୋଇଲୁ କଲୁ, ସେଇଟା ସେ ପଇସା ଦେଇ ଗୋଟେ ଯାଇଛି, ସେଦିନ ସେ ଲୋକଟେ ପଇସା ଦେଉନାହିଁ କି ସେ ମଣିଷ ବି ଦେଖା ହେଉନି, ତାହେଲେ ଠକିକି ପଳେଇଛି। ହଁ, କେମିତି ମାନେ ଏଠି ଯେତେବେଳେ ପାଇଖାନା ବନେଇବା ପାଇଁ ସରକାର ଟଙ୍କା ଦିଅନ୍ତି, ତମେ ଯେହେତୁ କି ସମସ୍ତେ ମିସ୍ତ୍ରୀ କାମ ଜାଣିଛ, ରୋଜଗାର କାମ ଜାଣିଛ, ସେଥିପାଇଁ ତମେ ତିଆରି କଲ, ତମେ ତିଆରି କଲ, ଆଉ ମାନେ ଏବେ ପଇସା ଯେତେବେଳେ ତମକୁ ପାଇବା କଥା, ତମେ ହକ୍ ପଇସା ପାଇନ? କ'ଣ ପାଇନ, କେମିତି କ'ଣ? ତାଙ୍କେ କାମ କର କହିଲେ, ଆଉ ଆମେ କାମ କଲୁ। କ'ଣ କାମ କଲ? ଆମେ ଇଟା ଇଟା ବାଲି ସିମେଣ୍ଟ କାମ କଲୁ, ଇଟା ଜୁଡ଼େଇ କଲୁ, ତାପରେ ତାଙ୍କେ ଅଧା ଅଧା ପଇସା ଦେଲେ, ଆଉ ଅଧା ପଇସା ରହିଗଲା। ତାଙ୍କେ ସେ ଆସିବି, ମୁଁ ବିଲ୍ କରିକି ଏରା ସବୁ ବିଲ୍ କରିବି, ଆଉ ମୁଁ ଟଙ୍କା ଦେବି ବୋଲି କହିଲି। କେତେ ବର୍ଷ ହେଲାଣି? ହେଲାଣି ଦୁଇ ବର୍ଷ ହେଲାଣି। ସେ ତାଙ୍କେ ତ ଆସୁନାହାନ୍ତି, ହେଲେ କି ଆମେ ସେ ଲେବର ଅଫିସକୁ ଗଲୁ, ଲେବର ଅଫିସରେ ସବୁ ଦେଲୁ କାଗଜ ପତ୍ର ଲେଖା ଲେଖି କରି, ତାପରେ ସିଏ ହଁ ମୁଁ ଦେବି ବୋଲି କହିଲା, ଏବେ ବି ଦେଉନାହିଁ ସିଏ। ଗୋଟେ ପଟେ ଗାଁରେ SSG ଗ୍ରୁପ ତିଆରି ହେଇଛି, କିନ୍ତୁ SSG ଗ୍ରୁପର ମହିଳାମାନେ ଯେଉଁମାନେ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଭଲସେ ତାଲିମ ପାଇପାରିନାହାନ୍ତି, ଯାହାଫଳରେ ସେମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି। ଅନ୍ୟପଟେ କର୍ମ ନିଯୁକ୍ତି ଯୋଜନାରେ ଯେଉଁ ସବୁ ଟଙ୍କା ପାଇବା କଥା, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଦୀର୍ଘ 2 ବର୍ଷ ହେଲା ଲେବର ଅଫିସ ଗାଁର ଲୋକେ ଦୌଡ଼ୁଛନ୍ତି। ତ ଏଇଠୁ ଅନୁମାନ ଲଗାଇ ପାରୁଥିବେ ଏ ଗାଁରେ ବିକାଶ କେତେ ଛୁଇଁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।